ଭାରତ ଭଳି ମୁନି ଋଷି ଓ ଦେବତାଙ୍କ ଦେଶରେ କେହି ଯଦି ପଚାରେ କି ଏଠାରେ ରାକ୍ଷସଙ୍କ ମନ୍ଦିର କ'ଣ ସମ୍ଭବ, ଆପଣଙ୍କ ସ୍ୱାଭାବିକ ଉତ୍ତର ନା ହୋଇପାରେ। କିନ୍ତୁ ବୈଚିତ୍ର୍ୟମୟ ଭାରତରେ ଏମିତି ଅନେକ ଜାଗା ଅଛି ଯେଉଁଠାରେ ଦେବତା ନୁହେଁ ବରଂ ରାକ୍ଷସଙ୍କ ମନ୍ଦିର ଅବସ୍ଥିତ। ଏହି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆମର ଏହି ଚ୍ୟାନେଲ ଏମ୍ ଓଡ଼ିଆ କ୍ଲାସକୁ। ଆର୍ଯ୍ୟଭୂମି ଭାରତ ତାର ବୈଶିଷ୍ଟ୍ୟ ଓ ବିଚିତ୍ରତାକୁ ନେଇ ସ୍ୱତଃ ପରିଚିତ। ଭାରତର ଏମିତି ଅନେକ ଜାଗା ଅଛି ଯେଉଁଠି ଦେବତା ନୁହେଁ ବରଂ ରାକ୍ଷସମାନଙ୍କ ପୂଜାର୍ଚ୍ଚନା କରାଯାଏ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଭାରତର ଏମିତି 5ଟି ରାକ୍ଷସଙ୍କ ମନ୍ଦିର ବିଷୟରେ। ଶ୍ରୀ ଦଶାସନ ମନ୍ଦିର କାନପୁର। କାନପୁରର ଶିବାଲା ଅଞ୍ଚଳରେ 125 ବର୍ଷୀୟ ଦଶାସନ ମନ୍ଦିର ଅବସ୍ଥିତ, ଯାହାକି 1890 ମସିହାରେ ରାଜଗୁରୁ ପ୍ରସାଦ ଶୁକ୍ଲଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ପ୍ରତ୍ୟେକ ବର୍ଷ ଦଶହରାରେ ଏହି ମନ୍ଦିରରେ ରାବଣଙ୍କର ପୂଜା ଧୁମଧାମରେ ମନାଯାଏ। ଏହି ମନ୍ଦିରର ନିର୍ମାଣ ଶିବାଲା ଅଞ୍ଚଳର ଶିବ ମନ୍ଦିର ପ୍ରାଙ୍ଗଣରେ କରାଯାଇଛି। ଏହି ମନ୍ଦିରରେ ଲଙ୍କାଧିପତି ରାବଣର ପୂଜା କରାଯାଏ, କାରଣ ରାବଣ ଜ୍ଞାନୀ ବିଦ୍ୱାନ ସହ ଶିବଙ୍କର ଭକ୍ତ ଥିଲେ। ପ୍ରତ୍ୟେକ ବର୍ଷ ଦଶହରାରେ ଏହି ମନ୍ଦିରରେ ଭକ୍ତଙ୍କ ଦ୍ୱାରା ଆରତି କରାଯାଏ। ପ୍ରତିବର୍ଷ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ଘଟିଥାଏ। ଶଙ୍କୁନି ମନ୍ଦିର କେରଳ। ଆମେ ସବୁ ଜାଣୁ କି ମହାଭାରତ କେବଳ ଶଙ୍କୁନିର ଖଳ ପ୍ରକୃତି ପୋଷା ଖେଳରେ କୂଟନୀତି ଯୋଗୁଁ ହୋଇଥିଲା ଏବଂ ତାଙ୍କୁ ସମସ୍ତେ ଖଳ ଓ ରାକ୍ଷସ ପ୍ରବୃତ୍ତିର ମାନନ୍ତି। କିନ୍ତୁ କେରଳର କିଲ୍ଲମ ଜିଲ୍ଲାରେ ଶଙ୍କୁନି ମନ୍ଦିର ଅବସ୍ଥିତ। ଏହା ସବୁଠାରୁ ପ୍ରାଚୀନ ମନ୍ଦିର। ଏହି ମନ୍ଦିରରେ ଭକ୍ତ ଶଙ୍କୁନିଙ୍କର ପୂଜା ନଡ଼ିଆ ଓ ରେଶମ କନାରେ କରନ୍ତି ଏବଂ ଏଠାରେ ତାନ୍ତ୍ରିକ ବିଦ୍ୟାର ପ୍ରୟୋଗ ମଧ୍ୟ କରାଯାଏ। ପୁତନା ମନ୍ଦିର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଗୋକୁଳଠାରେ ପୁତନା ମନ୍ଦିର ଅବସ୍ଥିତ, ଯିଏକି ଶ୍ରୀକୃଷ୍ଣଙ୍କୁ ନିଜର କ୍ଷୀର ପିଆଇ ମାରିବାକୁ ଚେଷ୍ଟା କରିଥିଲା। ଏହି ମନ୍ଦିର ପରିସରରେ ପୁତନାର କୃଷ୍ଣଙ୍କୁ କ୍ଷୀର ପିଆଇ ଶୋଇ ରହିଥିବା ମୂର୍ତ୍ତି ପୂଜା ପାଉଛି। ଏହି ମନ୍ଦିର ସ୍ନେହ ମମତା ମଧ୍ୟ ଏକ ରାକ୍ଷସୀଠାରେ ଅଛି ତାହା ଦର୍ଶାଏ। ଅହିରାବଣ ମନ୍ଦିର ଉତ୍ତରପ୍ରଦେଶ। ଅହିରାବଣ ରାବଣର ଭାଇ ଥିଲା। ଏହି ମନ୍ଦିର ଉତ୍ତରପ୍ରଦେଶର ଝାନ୍ସୀ ସହରର ପଞ୍ଚକୁଇୟା ଠାରେ ଅବସ୍ଥିତ। ଏହି ମନ୍ଦିର 300 ବର୍ଷର ପୁରୁଣା ମନ୍ଦିର। ଏହି ମନ୍ଦିରରେ ହନୁମାନଙ୍କ ସହିତ ଅହିରାବଣ ଓ ମହିରାବଣର ପୂଜା କରାଯାଏ। ଦୁର୍ଯ୍ୟୋଧନ ମନ୍ଦିର କେରଳ। ଇତିହାସ ପୃଷ୍ଠାରେ ଦୁର୍ଯ୍ୟୋଧନଙ୍କୁ ସବୁଠାରୁ ଖଳ ଚରିତ୍ରର ଚିତ୍ରଣ କରାଯାଏ, କାରଣ ପାଣ୍ଡବଙ୍କ ପାଇଁ ଜ୍ୟେଷ୍ଠ କୌରବ ସବୁଠାରୁ ବଡ଼ ଶତ୍ରୁ ଥିଲେ। ଏହି ମନ୍ଦିର ଶଙ୍କୁନି ମନ୍ଦିର ପାଖରେ ଅବସ୍ଥିତ। ଏହି ମନ୍ଦିରକୁ ମଳନ୍ଦା ମନ୍ଦିର ଭାବରେ ମଧ୍ୟ ଜଣାଯାଏ। ପୂଜା ସମୟରେ ଏଠାରେ ସୁପାରି ଓ ଲାଲ କପଡ଼ା ଚଢ଼ାଯାଏ। ଏ ଥିଲା ଭାରତର କିଛି ଐତିହ୍ୟ ରାକ୍ଷସଙ୍କ ମନ୍ଦିର। ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।